ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ନେତ୍ର ଟିଭିକୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ବଲିଉଡ଼ର କିଛି ଏମିତି ଅଭିନେତ୍ରୀମାନଙ୍କ ବିଷୟରେ କହିବି, ଯେଉଁମାନେ ନିଜଠାରୁ କମ୍ ବୟସର ଅଭିନେତାମାନଙ୍କୁ ବିବାହ କରିଛନ୍ତି। ତ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓଟିକୁ। ଲିଷ୍ଟରେ ଯିଏ ପ୍ରଥମ ନମ୍ବରରେ ଅଛନ୍ତି, ସେ ହେଉଛନ୍ତି ଅମ୍ରିତା ସିଂ। 1991 ମସିହାରେ ଅମ୍ରିତା ସିଂ ସୈଫ ଅଲି ଖାନଙ୍କୁ ବିବାହ କରିଥିଲେ। ସେତେବେଳେ ସୈଫ ଅଲି ଖାନ 21 ବର୍ଷର ଥିଲେ ଓ ଅମ୍ରିତା ସିଂ 35 ବର୍ଷର ଥିଲେ। 12 ବର୍ଷ ପରେ 2004ରେ ଏହି ଯୋଡ଼ିଟି ଭାଙ୍ଗି ଯାଇଥିଲା। ଐଶ୍ୱର୍ଯ୍ୟା ରାୟ ବଚ୍ଚନ। ଐଶ୍ୱର୍ଯ୍ୟା ଅଭିଷେକଙ୍କୁ ବିବାହ କରିବା ସମୟରେ ତାଙ୍କୁ 34 ବର୍ଷ ହୋଇଥିଲା ଓ ଅଭିଷେକଙ୍କୁ 32 ବର୍ଷ ହୋଇଥିଲା। ଐଶ୍ୱର୍ଯ୍ୟା ଅଭିଷେକଙ୍କଠୁ 2 ବର୍ଷ ବଡ଼ ଥିଲେ, କିନ୍ତୁ ତାଙ୍କ ବୈବାହିକ ସମ୍ପର୍କରେ ଏହି ବୟସର ପାର୍ଥକ୍ୟ କିଛି ପ୍ରଭାବ ପକାଇ ନଥିଲା। ବିପାଶା ବାସୁ। 38 ବର୍ଷ ବୟସରେ ବିପାଶା ତାଙ୍କ ବୟଫ୍ରେଣ୍ଡ କରନଙ୍କୁ ବିବାହ କରିଥିଲେ। କରନଙ୍କୁ ସେତେବେଳେ 34 ବର୍ଷ ହୋଇଥିଲା। କରନଙ୍କର ଏକ୍ସ ୱାଇଫ୍ ଜେନିଫର ସବୁବେଳେ ବିପାଶାଙ୍କୁ ତାଙ୍କର ଡିଭୋର୍ସର କାରଣ ବୋଲି କୁହନ୍ତି। ପ୍ରିୟଙ୍କା ଚୋପ୍ରା ଜୋନାସ। 2017 ମସିହାରେ ପ୍ରିୟଙ୍କା ଚୋପ୍ରା ନିକ୍ ଜୋନାସଙ୍କୁ ବିବାହ କରିଥିଲେ। ବିବାହ ସମୟରେ ପ୍ରିୟଙ୍କା ଚୋପ୍ରାଙ୍କୁ 36 ବର୍ଷ ହୋଇଥିଲା ଓ ନିକ୍ ଜୋନାସଙ୍କୁ 26 ବର୍ଷ ହୋଇଥିଲା। ତାଙ୍କର ବିବାହର ଖବର ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା, କାରଣ ପ୍ରିୟଙ୍କା ନିକ୍‌ଙ୍କଠାରୁ 10 ବର୍ଷ ବଡ଼ ଥିଲେ। ଅଧୁନା ଭବାନୀ। ଅଧୁନା ଭବାନୀ, ଯିଏକି ଜଣେ ବ୍ରିଟିଶ ହେୟାର ଷ୍ଟାଇଲିଷ୍ଟ, ସେ 2000 ମସିହାରେ ଫରହାନ ଅଖତରଙ୍କୁ ବିବାହ କରିଥିଲେ। ସେ ଫରହାନ ଅଖତରଙ୍କଠାରୁ 6 ବର୍ଷ ବଡ଼ ଥିଲେ, କିନ୍ତୁ ତାଙ୍କର ଧର୍ମର ପାର୍ଥକ୍ୟତା ଏବଂ ତାଙ୍କର ବୟସର ପାର୍ଥକ୍ୟ ତାଙ୍କ ବିବାହରେ କୌଣସି ବାଧା ପକାଇ ନଥିଲା। କିନ୍ତୁ 2016ରେ ଏହି ଯୋଡ଼ିଟି ଭାଙ୍ଗି ଯାଇଥିଲା। ମେହର ଜେସିକା, ଯିଏକି ଜଣେ ଇଣ୍ଡିଆନ୍ ସୁପର ମଡେଲ, ସେ ଅର୍ଜୁନ ରାମପାଲଙ୍କୁ 1998 ମସିହାରେ ବିବାହ କରିଥିଲେ। ସେତେବେଳେ ଅର୍ଜୁନ ରାମପାଲଙ୍କୁ 26 ବର୍ଷ ହୋଇଥିଲା ଓ ମେହରଙ୍କୁ 28 ବର୍ଷ ହୋଇଥିଲା। ତାଙ୍କର ବୈବାହିକ ସମ୍ପର୍କ ଏତେ ଭଲ ନଥିବାରୁ 2018ରେ ଦୁଇଜଣ ଡିଭୋର୍ସ ନେଇଯାଇଥିଲେ। ସୋହା ଅଲି ଖାନ। 2015 ମସିହାରେ ସୋହା ଅଲି ଖାନ କୁନାଲ ଖେମୁଙ୍କୁ ବିବାହ କରିଥିଲେ ଓ ସେତେବେଳେ ସୋହା ଅଲି ଖାନ କୁନାଲ ଖେମୁଙ୍କଠାରୁ 5 ବର୍ଷ ବଡ଼ ଥିଲେ। ଐଶ୍ୱର୍ଯ୍ୟା ରଜନୀକାନ୍ତ। ଐଶ୍ୱର୍ଯ୍ୟା ରଜନୀକାନ୍ତ ଜଣେ ଇଣ୍ଡିଆନ୍ ଫିଲ୍ମ ଡାଇରେକ୍ଟର, ଯିଏକି ନିଜଠୁ 2 ବର୍ଷ ସାନ ଧନୁଷଙ୍କୁ ବିବାହ କରିଥିଲେ ଏବଂ ଏହା ଏକ ଆରେଞ୍ଜ ମ୍ୟାରେଜ୍ ଥିଲା, ଯାହାକି ତାଙ୍କ ବାପା ରଜନୀକାନ୍ତଙ୍କ ଦ୍ୱାରା କରାଇଯାଇଥିଲା। ନେହା ଧୁପିଆ। ନେହା ଧୁପିଆ ନିଜର ବୟଫ୍ରେଣ୍ଡ ଅଙ୍ଗଦ ବେଦୀଙ୍କୁ ବିବାହ କରିଥିଲେ, ଯିଏକି ତାଙ୍କଠୁ 2 ବର୍ଷ ସାନ ଥିଲେ। ଅଙ୍ଗଦ ବେଦୀଙ୍କୁ 34 ବର୍ଷ ହୋଇଥିବା ବେଳେ ନେହା ଧୁପିଆଙ୍କୁ 36 ବର୍ଷ ହୋଇଥିଲା। ଜରିନା ୱହାବ। ଜରିନା ତାଙ୍କ ସ୍ୱାମୀ ଆଦିତ୍ୟ ପଞ୍ଚୋଲିଙ୍କ ଠାରୁ 6 ବର୍ଷ ବଡ଼ ଏବଂ 1986ରେ ଦୁହେଁ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ନର୍ଗିସ। 1958ରେ ନର୍ଗିସ ସୁନୀଲ ଦତ୍ତଙ୍କ ସହ ବିବାହ କରିଥିଲେ ଓ ନର୍ଗିସ ତାଙ୍କଠାରୁ 1 ବର୍ଷ ବଡ଼ ଥିଲେ। ନମ୍ରତା ଶିରୋଦକର। ମହେଶ ବାବୁ 2000 ମସିହାରେ ନମ୍ରତାଙ୍କୁ ବିବାହ କରିଥିଲେ ଓ ମହେଶ ନମ୍ରତାଙ୍କ ଠାରୁ 4 ବର୍ଷ ସାନ ଥିଲେ। ତ ଦର୍ଶକ ବନ୍ଧୁ, ଏମାନେ ଥିଲେ ଇଣ୍ଡିଆର କିଛି ଅଭିନେତ୍ରୀ, ଯେଉଁମାନେ କି ନିଜଠୁ କମ୍ ବୟସର ଅଭିନେତାମାନଙ୍କୁ ବିବାହ। ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାନ୍ତୁ। ଧନ୍ୟବାଦ।